ପିଲାମାନେ ଦେଖ, ଗୁଣନର ଉପଯୁକ୍ତ ନିୟମ ବ୍ୟବହାର କରି ଗୁଣଫଳ ନିର୍ଣ୍ଣୟ କର। ଏ ପ୍ରଶ୍ନ ବହିର 5 ନମ୍ବରରେ ଅଛି। ପ୍ରଶ୍ନ ଦେଖ, 24 ଗୁଣନ minus 47 plus minus 47 into minus 14। ଏଠି ଲକ୍ଷ୍ୟ କର ପିଲାମାନେ, ମାଇନସ୍ 14କୁ ଏଠି 24ରେ ଗୁଣାଯାଇଛି, ପ୍ଲସ୍ ଚିହ୍ନ ରହିଛି ମଝିରେ। ପୁଣି ମାଇନସ୍ 47କୁ ମାଇନସ୍ 14ରେ ଗୁଣାଯାଇଛି। ତୁମେମାନେ ଏଠି ଲକ୍ଷ୍ୟ କରିବ କ'ଣ ନା ମାଇନସ୍ 47କୁ 24ରେ ଗୁଣାଯାଇଛି, ପୁଣି ମାଇନସ୍ 14ରେ ଗୁଣାଯାଇଛି। ସେଇଭଳି ଆମେ କେମିତି ଲେଖିବା ସେଇ ପ୍ରଶ୍ନକୁ? ଆମେ ଏମିତି ଲେଖିପାରିବା ଯେ minus 47 into 24 plus minus 14। ଇଏ ହେଉଛି ବଣ୍ଟନ ନିୟମରେ ଲେଖାଯାଇଛି। ତାହେଲେ ମାଇନସ୍ 47 ଇଣ୍ଟୁ, ବନ୍ଧନୀର କାର୍ଯ୍ୟ ଆଗ ହୁଏ, ତ 24 ପ୍ଲସ୍ ମାଇନସ୍ 14ର ଆନ୍ସର୍ କେତେ? 10। ତାହେଲେ minus 47 into 10 is equal to କେତେ ହେଲା? 470। ଆଉ ଗୋଟେ ପ୍ରଶ୍ନ ଦେଖିବା, minus 17 into minus 29। ଏଠି ଦେଖ ଭଲ ଭାବରେ, ଇଏ ବଣ୍ଟନ ନିୟମରେ କରିବା। ତ minus 17 into one minus 30। Minus 29କୁ ଆମେ ଏଇଭଳି ଲେଖିପାରିବା। କେଉଁଭଳି? ମାଇନସ୍ 29 ଯାହା, ୱାନ୍ ମାଇନସ୍ 30 ସେୟା। ତ ମାଇନସ୍ 17କୁ ୱାନ୍ରେ ଗୁଣିବା, ପୁଣି ମାଇନସ୍ 17କୁ ମାଇନସ୍ 30ରେ ଗୁଣିବା। ବୁଝିହେଲା? ତ ଗୁଣିଲେ କେତେ ହେଲା? Minus 17 into one minus minus 17 into 30। ଗୁଣିଲେ କେତେ ହେଲା ଦେଖ। ମାଇନସ୍ 17 ମାଇନସ୍, ତାକୁ ଗୁଣିଦେଲେ କେତେ ହେଲା? ମାଇନସ୍ 510। ମାଇନସ୍ 17 ପ୍ଲସ୍ 510, ଆନ୍ସର୍ ହେଲା 493। ବୁଝିହେଲା ପିଲେ? ସେଇଭଳି ସେଇ ଗଣିତକୁ ଆମେ ଏଭଳି ମଧ୍ୟ କରିପାରିବା। ଦେଖ, ମାଇନସ୍ 29, ଏଠି କ'ଣ କରାଗଲା? ମାଇନସ୍ 17କୁ ଆମେ କେମିତି ଲେଖିପାରିବା? ମାଇନସ୍ 10 ପ୍ଲସ୍ ମାଇନସ୍ 7ରେ ମଧ୍ୟ ଲେଖାଯାଇପାରିବା, ଲେଖିପାରିବା। ତ ମାଇନସ୍ 29କୁ ମାଇନସ୍ 10ରେ ଗୁଣିଲେ, ମାଇନସ୍ 29କୁ ମାଇନସ୍ 7ରେ ଗୁଣିଲେ। ତ ମାଇନସ୍ 29କୁ 10ରେ ଗୁଣିଲେ କେତେ ହେଲା? 290 ହେଲା। ଏପଟେ ଗୁଣିଲେ ହେଲା 203। ଆନ୍ସର୍ କେତେ ହେଲା? 493। ବୁଝିପାରିଲ ପିଲେ? ଆଉ ଗୋଟେ ଗଣିତ ଦେଖ, minus 57 into minus 19 plus 57। ଏଠି ଦେଖ, ଏଇ ମାଇନସ୍ 19କୁ ଆମେ ଭାଙ୍ଗିଦେବା। Minus 57 minus 20 plus one ହେଲା, ପ୍ଲସ୍ 57। ତାହେଲେ minus 57 into minus 20 କରିଦେବା। ଦେଖ, ଆନ୍ସର୍ ହେଲା 1140। ଏଠି minus 57 into one ହେଲା minus 57 plus 57 କଟିଗଲା ଆନ୍ସର୍।